ଦେଖନ୍ତୁ, ଓଡ଼ିଶା ପଞ୍ଚାୟତ ସ୍ତରୀୟ ନିଯୁକ୍ତି ଆସିଛି। ଯେଉଁମାନେ ନିଜ ପଞ୍ଚାୟତରେ ରହି ଚାକିରି କରିବାକୁ ଚାହୁଁଛନ୍ତି ସେଇମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ଏମିତି ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପଞ୍ଚାୟତ ସମିତି ଅଫିସ ଅଗଲପୁର ବଲାଙ୍ଗୀର ଜିଲ୍ଲା ତରଫରୁ ନିଯୁକ୍ତି ଆସିଛି। ପୋଷ୍ଟ ନେମ୍ ଯୋଗାଣ ସେବକ। ଯୋଗାଣ ସେବକ ପୋଷ୍ଟ ପାଇଁ ଭେକେନ୍ସି ଆସିଛି। ଏଥିରେ ଉଭୟ ପୁରୁଷ ଏଣ୍ଡ ମହିଳାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ମେଟ୍ରିକ୍ ପାସ୍ କରିଛନ୍ତି ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ମିନିମମ୍ ଏଜ୍ 21 ଇୟର୍ ରଖାଯାଇଛି, ମ୍ୟାକ୍ସିମମ୍ ଏଜ୍ 35 ଇୟର୍ ରଖାଯାଇଛି। ଯଦି ଆପଣଙ୍କର କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଆପଣମାନେ ଗ୍ରାମ ପଞ୍ଚାୟତରେ ରହି ଚାକିରି କରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଏଥିରେ କୌଣସି ଏକ୍ଜାମ୍ ହେବ ନାହିଁ। ମାର୍କ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପଣଙ୍କର କ୍ୟାରିୟର୍ ମାର୍କ ବେସିସ୍ରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଏଥିରେ ଆପଣଙ୍କୁ 6000 ଟଙ୍କା ସାଲେରୀ ମିଳିବ। ଆପଣମାନେ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ଏହିସବୁ ଡକ୍ୟୁମେଣ୍ଟ ଗୁଡ଼ିକୁ ଆଟାଚ୍ କରି ପୋଷ୍ଟ କରିବେ। ଆପଣଙ୍କର ସାର୍ଟିଫିକେଟ୍, ମାର୍କସିଟ୍, ରେସିଡ଼େଣ୍ଟାଲ୍ ସାର୍ଟିଫିକେଟ୍, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ୍, ଆଧାର କାର୍ଡ଼। ଏଥିରେ କେବଳ ବଲାଙ୍ଗୀର ଜିଲ୍ଲାର ଅଗଲପୁର ବ୍ଲକର ପ୍ରାର୍ଥୀମାନେ ହିଁ ଆପ୍ଲାଏ କରିପାରିବେ, ଆଉ କୌଣସି ଜିଲ୍ଲାର ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ ନାହିଁ। ଦି ଅଫିସ୍ ଅଫ୍ ଦ ବ୍ଲକ୍ ଡେଭଲପମେଣ୍ଟ ଅଫିସର ଅଗଲପୁର ବଲାଙ୍ଗୀର ପିନ୍ 767022। ଆପଣମାନେ ଏହି ଆଡ୍ରେସ୍ରେ ଆପ୍ଲାଏ କରିବେ। 15/4/2021 ଆପ୍ଲାଏ କରିବା ଷ୍ଟାର୍ଟ ହୋଇଗଲାନି। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 30/4/2021। ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ମୁଁ PDF ଫାଇଲ୍ ଲିଙ୍କ୍ ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ପଢ଼ି ଆପ୍ଲାଏ କରନ୍ତୁ। PDF ଫାଇଲ୍ ଶେଷରେ ଆପଣମାନେ ଏହି ଆପ୍ଲିକେସନ୍ ଫର୍ମଟିକୁ ପାଇପାରିବେ।